ଚିନ୍ତାଧାରା ଅଛି, ତାକୁ ଆଗକୁ ନେବା ପାଇଁ ଏବଂ ତାକୁ ସାହିତ୍ୟ ସଭା ଏକ ମଞ୍ଚ, ସେଇ ମଞ୍ଚ ମାଧ୍ୟମରେ ସେଇ ସବୁ ପ୍ରତିଭାମାନେ ଯେଉଁମାନେ ବଣମାଳତୀ ପରି ବଣରେ ଝରି ଯାଉଛନ୍ତି, ତାଙ୍କୁ ସବୁ ଆଗକୁ ଆଣିବା, ଏସବୁ ସାହିତ୍ୟ ସଭାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ସମୟର ଚକ୍ର ଅନୁଷ୍ଠାନ ପକ୍ଷରୁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ମଧ୍ୟରେ ସାହିତ୍ୟ ଭାବକୁ ଜାଗ୍ରତ କରିବା ନେଇ ସର୍ବେଶ୍ୱର ଜେନାଙ୍କ ପ୍ରୟାସକୁ ଏହି ସାରସ୍ୱତ ସମାରୋହ ଉତ୍ସବରେ ରେବତୀ ପତ୍ରିକାର ସମ୍ପାଦିକା ତଥା ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ଉଚ୍ଚ ପ୍ରଶଂସା କରିଥିଲେ। ଅଶେଷ ଧନ୍ୟବାଦ ଦେବି ସମୟର ଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନାଙ୍କୁ। ଆଜି ଯେଉଁ ଏଠାରେ ବାଲିଆପାଳ ବ୍ଲକରେ ଅନୁଷ୍ଠିତ ହେଇଛି ସମୟର ଚକ୍ରର ସାରସ୍ୱତ ସମାରୋହ, ତା ଛାଡ଼ିକି ଯେଉଁ ଶିଶୁ ପତ୍ରିକା ପତଙ୍ଗର ସହଯୋଗରେ ଶିଶୁ ପତ୍ରିକା ପତଙ୍ଗର ଯେଉଁ ସମ୍ପାଦକ ଅଛନ୍ତି ନଳିନୀ ପାଢ଼ୀ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ସବୁଠୁ ବଡ଼ କଥା ହେଲା, ସର୍ବେଶ୍ୱର ଜେନା ଯେଉଁ ପ୍ରୟାସ କରୁଛନ୍ତି, ଯେଉଁ ପ୍ରଚେଷ୍ଟା କରୁଛନ୍ତି, ଓଡ଼ିଶାର କଣ ଅନୁକୋଣରେ ଏ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ସର୍ବେଶ୍ୱର ଜେନାଙ୍କର ଚଲାପଥ କୁସୁମିତ ହଉ। ସାହିତ୍ୟ ସେବା ସେ ଯେଉଁ କରୁଛନ୍ତି, ଲୋକଙ୍କୁ ସାହିତ୍ୟର ସେବା ଯୋଗାଇ ଦେଉଛନ୍ତି, ତା ମାଧ୍ୟମରେ ସାଧାରଣ ବର୍ଗର ଲୋକମାନଙ୍କର ଯେଉଁ ଯାହା ସୁବିଧା ଅସୁବିଧା ଅଛି, ବିଶେଷ କରିକି ଗ୍ରାମାଞ୍ଚଳର ଲୋକମାନଙ୍କର ବହୁ ସମସ୍ୟା ଭିତରେ ସେମାନେ ଜଡ଼ିତ ରହୁଛନ୍ତି, ସର୍ବେଶ୍ୱର ଜେନା ପ୍ରଚେଷ୍ଟା କରୁଛନ୍ତି ସେସବୁକୁ ସମାଧାନ କରିବା ପାଇଁ। ସର୍ବୋପରି ସାହିତ୍ୟ ମାଧ୍ୟମରେ ସେ ଗୋଟେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଧନ୍ୟବାଦ, ଜୟ ଜଗନ୍ନାଥ। ଏହି ଅବସରରେ ସମୟର ଚକ୍ର ପତ୍ରିକା ସେପ୍ଟେମ୍ବର 2019 ସଂଖ୍ୟା ଲୋକାର୍ପଣ ଏବଂ ଦିବାକର ବେହେରାଙ୍କ କବିତା ସଂକଳନ ସାଉଁଟା ଫୁଲ, ଅଧ୍ୟାପକ ସୁକାନ୍ତ କୁମାର ଗିରିଙ୍କ ପ୍ରବନ୍ଧ ପୁସ୍ତକ ବିଗ୍ଧ କାନ୍ଦାରୀ ଅତିଥିଙ୍କ କରକମଳରେ ଉନ୍ମୋଚନ କରାଯାଇଥିଲା। ତେବେ ସାହିତ୍ୟ ଯେ କେବଳ ସହରାଞ୍ଚଳରେ ପ୍ରଚାର ଏବଂ ପ୍ରସାର ହୋଇପାରିବ ତାହା ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ସାହିତ୍ୟର ପ୍ରଚାର ଏବଂ ପ୍ରସାର ହେବା ନିତାନ୍ତ ଆବଶ୍ୟକ। ତେଣୁ ବାଲିଆପାଳ ଭଳି ମଫସଲ ଅଞ୍ଚଳରେ ସର୍ବେଶ୍ୱର ଜେନା ସମସ୍ତଙ୍କ ମଧ୍ୟରେ ସାହିତ୍ୟକୁ ଜାଗ୍ରତ କରିବା ପାଇଁ ଏଭଳି ଉଦ୍ୟମ କରିଥିବାରୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ସାହିତ୍ୟିକ କାଳିକିଙ୍କର ଦାସ ଅନୁଷ୍ଠାନର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଇଏ ସମୟ ଚକ୍ର ହେଉଛି ଗୋଟେ ସାରସ୍ୱତ ସାଧନାର ଚକ୍ର ହେଇଗଲାଣି। ପ୍ରକୃତ କଥା ହେଉଛି, ସାହିତ୍ୟ ଯେ କେବଳ ସହର ବା ସହରାଭିମୁଖୀ ହେବା କଥା ତାହା ନୁହେଁ। ସାହିତ୍ୟଟା ପ୍ରକୃତରେ ଗ୍ରାମାଭିମୁଖୀ ହେବା ବହୁତ ଦରକାର ଏବଂ ସର୍ବେଶ୍ୱର ସମୟ ଚକ୍ରକୁ ଗୋଟେ ଗ୍ରାମାଭିମୁଖୀ କରିଛନ୍ତି, ତାହା ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଦେବା କଥା। ଏଠି ଯେଉଁ ସାହିତ୍ୟର ସଭା ହେଲା, ସେଠି ଯେଉଁ ଶିଶୁ ସାହିତ୍ୟ ସଂଗଠନ ପତଙ୍ଗ, ତାର ଯେଉଁ ଯେଉଁ ସେମାନେ ଯେଉଁ ଭାବରେ ଉତ୍ସାହିତ ହେଇ ଯେମିତି ଭାବରେ ସମ୍ବର୍ଦ୍ଧନା ମଧ୍ୟ କଲେ ଅନେକଙ୍କୁ, ତ ସେଇଟା ଗୋଟେ ନିହାତି ଉତ୍ସାହପ୍ରଦ କାମ। ବାଲିଆପାଳ ଭଳି ଜାଗା, ତାପରେ ଏଇ ଯେଉଁ ବେଳାଭୂମି ଅଞ୍ଚଳ, ଗୋଟେ ନିହାତି ମଫସଲ ଅଞ୍ଚଳ, ଯେଉଁଠି ଯେଉଁ ପିଲାମାନଙ୍କର, ଲୋକମାନଙ୍କର ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ସାହିତ୍ୟ ପ୍ରତି ଏବଂ ସମ୍ବାଦ ପ୍ରତି, ସମୟଚକ୍ର ପ୍ରତି, ଏଇଟା ପ୍ରକୃତରେ ଦେଖିବାକୁ ମୋର ହୃଦୟ ପ୍ରକୃତରେ ଭରିଗଲା। ମୋତେ ବହୁତ ଭଲ ଲାଗିଲା ଯେ ଗାଁରେ, ଏମିତି ଗୋଟେ ମଫସଲ ଗାଁରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟେ ସାହିତ୍ୟର ଯେଉଁ ଅନୁଷ୍ଠାନ ବା ସାହିତ୍ୟର ଯେଉଁ ସଭା ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ସମୟଚକ୍ର ମାଧ୍ୟମରେ ହେଉଛି, ସେଇଟା ମୋତେ ଲାଗିଲା ଯେ ସମୟଚକ୍ର ଆଉ ମାସିକ ସମ୍ବାଦ ଭିତ୍ତିକ ପତ୍ର ଏ ପତ୍ରିକା ହେଇନି, ସେ ଗୋଟେ ସାହିତ୍ୟ ଏବଂ ସାଧନାର ପତ୍ରିକା ହେଇଗଲାଣି। ଏବଂ ନିଶ୍ଚିତ ଭାବରେ ଇଏ ଯେଉଁ ସମ୍ବାଦ ଭିତ୍ତିକ ପତ୍ରିକା ସମୟଚକ୍ର, ସେ ଓଡ଼ିଶାର ତାର ନିଶ୍ଚିତ ଭାବରେ ତାର ସ୍ୱୀୟ ସ୍ଥାନ ଅଧିକାର କରିବ। କାରଣ ସେ ଯେମିତି ଭାବରେ ଯେଉଁ ମୁଁ ତାର ପତ୍ରିକା ଭିତରେ ପଶିଥିଲି, ଦେଖୁଥିଲି, ସେ କେବଳ ସମ୍ବାଦକୁ ପରିବେଷଣ କରୁନାହାନ୍ତି, ତା ଭିତରେ ପିଲାଙ୍କର ସାହିତ୍ୟ, ତାପରେ ସମାଜର ଯେଉଁ ବିଭିନ୍ନ ସଂସ୍କୃତି, ତାର ସାହିତ୍ୟ, ପରମ୍ପରା ପର୍ବପର୍ବାଣୀର ସାହିତ୍ୟ, ତାପରେ ସାଧାରଣ ମଣିଷର ଯେଉଁ ସମସ୍ୟା, ଯେଉଁ ସାହିତ୍ୟ, ସେସବୁ ବିଷୟରେ ମଧ୍ୟ ତାକୁ ସୁନ୍ଦର ଭାବରେ ଉପସ୍ଥାପନ